पांडा नलाने गोटे आलू चिप्स खाइदे नहीं हेलो अरे ये कौन ए गिली कौन अला पागिली कौन किबे कौन है ओ गाड़ी खेल आले एटा कोठु पाइलु बर्तमान आम वीडियो शूट सरी जाइछि देखंतु कुरकुरी कहाँ गली किन मेंचा मेंचा कुरकुरी खाइ देखंतु हेलो संग माने पागिलु पागिली न्यू ब्लॉग चैनल रो प्रथम वीडियो को आपनको स्वागत आप आशा करे आपण माने हमको इंस्टाग्राम रे जेंते बहुत सारा भल पाइबा देछंती सेमती मत हम पागिलु पागिली ब्लॉग चैनल को सेमती बहुत सारा भल पाइबा देबे तो चलंतु एबे स्टार्ट करबा न्यू तो मु अबे उठी जडिची पागिलु उठी नै मो पागिलु सोई जंती मो पांडा भी मो पागिलु पखरे सोईची देखंतु मो पागुल काली दीटा पांडा कुरकुरी आंदे दिले मो पांडा कुरकुरी गोटे रात खाई थी मो पागुल जानी नंती मु जाउची गाधी की पूजा सारी के आसिकी आ गोटे कुरकुरी खाई देबी मो पागुल सोई जांतो मो गाधी की पूजा सारी के आसिकी मो पागुल को उठी देबी देखन तो मैं गाधी की पूजा सारी के सजाई की पले आसली देखन तो मो केंती टुपु टुपु करिछि भल लागुनी मो पागुल सोई जंती एपर्यंत उठी नांती मो जाउची मो पागुल को मु उठी देबी पागुल ए पागुल उठो ना पागुल उठो ना एते लेट हेलानी सोई जा पागुल तमे को जानि बोलो ना नुआ ब्लॉग स्टार्ट होची ब्लॉग पागुल तमे को जानि ना मु सकाल उठी कि नुआ ब्लॉग स्टार्ट करी चलीनी हाँ निया तमे फोन ता दादा निया पागुल निया फोन ता दादा डरो ना कि जानी पालो ना कि ब्लॉग स्टार्ट होची निया তোমাকে পাই হেলি মাঝে সোহাগিনী तो तुम और धांगिनी मु तो राजा तो मोरा चिप्स दे जाइछ पागुल आलू चिप्स खाउछ नो मु खाइबिनी खाओ ना पागुल और पांडा कुरकुरे दीटा रखितले भला दीटा गोटे चला आ गोटे कोन कलु को ଆଉ ଗୋଟେ ମୁଁ କାଲି ଗୋଟେ ରାତିରେ ଖାଇ ଦେଇଛି ରାତି ଅଧିଆ ଉଠିକି ପାଣ୍ଡା କୁରକୁରି ଖାଉଛୁ ରାତି ଅଧରେ ଉଠିଲି ଦେଖିଲା ଲୋକ ପାଣ୍ଡା କୁରକୁରି ମୁଣ୍ଡ ଉପରେ ମୁଁ ସେଇଠୁ ଖାଇଦେଲି ଗୋଟେ ତ ଖାଇଲୁ ଗୋଟେ ଆଉ ଗୋଟେ ଥିଲା ମୁଁ ଝୁମୁରିକି ଦେଇଦେଲି ଆସିଥିଲା ଆଉ ଆଉ ଗୋଟେ ରାତିରେ ଖାଇଦେଲୁ ଆଉ କଣ ହବ କି ତୋର କଣ ଗୋଟେ ଖାଇଦେଲେ ହେଇଗଲା ଆଉ ନାଇଁ ନେଇଗଲା ସିଏ ମୋ ପାଣ୍ଡା କୁରକୁରି ଆଣିକି ଦିଅ ପାଣ୍ଡା ନଲାନେ ଗୋଟେ ଆଳୁ ଚିପ୍ସ ଖାଇଦେ ନାଇଁ ଦୋକାନ ନେଇଯାଅ ଆଳୁ ଚିପ୍ସ ମୋତେ ପାଣ୍ଡା କୁରକୁରି ଆଣିକି ଦିଅ ମୁଁ ଖାଇବି हेलो अरे ये कौन ए आ उठू अब पांडा कुरकुरी नहीं पा खाई देला झुमुरी बात तो सही है र र र सुन सुन अल्ल सुन र र सियाडू मुह कर सियाडू मुह करूनु सियाडू मुह कर
ଏଇଟା ତୋର ଏଇଟା ମୋ କୁକୁର। ତମେ ତ ଦେଇନଥିଲ ଏଇଟା ମିଠା କଥା ଖାଇଛି କିରେ ତମେ? ମୋ ପାଣ୍ଡା କୁକୁରି ଆମ ପାଗିଲି ଖାଇବା ମୁଁ କାହାକୁ କାହାକୁ ଦେଇଦେବି କହିଲୁ ଚିନ୍ଦେଇ ପାରୁନି। ଦେ ମୋ ପାଣ୍ଡା କୁକୁରି ଖାଇବି। ହଉ କା ଆପଣ ମାନେ ଯଦି ପାଣ୍ଡା କୁକୁରି ଖାଇବା ଆସନ୍ତୁ ମିଶିକି ଖାଇବା। ବୁଲୁ ହୁଁ ଫାଷ୍ଟ ଆପଣ ମାନଙ୍କୁ ଦଉଛି, ଆପଣ ମାନେ ଖାଆନ୍ତୁ ତାପରେ ଆମେ ଆଉ ଆପଣ ମାନେ ଖାଇଲେ ତ ମୁଁ ଆମ ଖାଇଥାଏ ଖାଉଛି। ତମେ ଯୋଉମାନେ କୁକୁରି ଦବନି, ମୁଁ ତାକୁ ଦେବି, ଆମେ ମିଶିକି ଖାଇବୁ। ହଉ ହ୍ୟାଲୋ ପାଗିଲି କଣ ହ୍ୟାଲୋ ପାଗିଲି କଣ କିବେ କଣ ହେଇଛି ଓ ଗାଡି ଖେଳ ଆଲେ ଏଟା କୋଉଠୁ ପାଇଲୁ ଆରେ ଏଟା କଣ ଏଟା କୋଉଠୁ ପାଇଛୁ ସେ ଗାଡି କହିଲୁ ଦେଖିଆ ଆ ସେ ଗାଡି କୋଉଠୁ ଆଇଲୁ ତୁ ବାଟୁରୁ ତୁ କାର ନାହିଁ କାର ତୁ ବାଟୁରୁ ଆଣିକି ଖେଳୁଛୁ ଦେ ଦେ ତାକୁ ଫୋପାଡ ତୁ ତାକୁ ଫୋପାଡିଲୁ ଫୋପାଡ ଫୋପାଡ ତାକୁ ଦେ ଦେ ତାକୁ ଫୋପାଡ ଏଟା କଣ ହବ ସେଟା ତାକୁ ଫୋପାଡ ଆଉ ଜିନିଷ ଖରା ଜିନିଷ କୋଉଠୁ ନାହିଁ କୋଉଠୁ ଆଣିକି ତାକୁ ଦେଖିଲୁ ସେ ଗାଡି ଏଟା ସତରେ ପାଗିଲିଟା ଆଉ ଖାଲଟାରେ ତା ନାଁ ଦିଆଯାଇଛି ପାଗିଲି ଆଁ ଆଲୋ ରାସ୍ତାରେ କାଇଁ ବୁଲିବୁ ନା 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 ତନ୍ତା ବା ଏଟା ବା ମୋ ପାଗିଲିଟା ଏଟା ମୋ ପାଗିଲିଟା ବା ଖେଳିଆ ମୁଁ ବି ଖେଳିବି ଆଁ ଆଉ ଦେ ପକା ପାଗଲ ପାଗିଲି ଯଦି ଗାଡି ଖେଳ ଖେଳିବି ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ଇନଷ୍ଟା ରିଲ୍ସ ପାଇଁ ସୁଟିଂ ଚାଲିଛି। ମୋ ବାଗଲୁ ସେଠି କ୍ୟାମେରା ରେଡି କରୁଛନ୍ତି। ହ୍ୟାଲୋ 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 ସାଙ୍ଗମାନେ ମୋ ପାଗଲୁ ନୁହଁ ଦିଟା କୁକୁର ଆଣିଥିଲେ ଟୁଟୁଟ କରିବାକୁ। ମୁଁ ନା ଦେଖେଇକି ମୋ ପାଗଲକୁ ସବୁ କୁକୁରି ଖାଇଦେଲି ଆଉ ନାହିଁ ଯାଉଛି। ବର୍ତ୍ତମାନ ଆମ ଭିଡିଓ ସୁଟ୍ ସରି ଯାଇଛି ଦେଖନ୍ତୁ କୁରକୁରି କାହାଙ୍ଗଳି କେମିତି ମେଞ୍ଚା ମେଞ୍ଚା କୁରକୁରି ଖାଇଦେଲି ଦେଖନ୍ତୁ ଆଲୋ କଣ ଥୋଇଦେଲୁ ଖାଉନୁ ଭିଡିଓ କରୁଥିଲି ବୋଲି ତମେ କହିଲ ମେଞ୍ଚେ ମେଞ୍ଚେ କୁରି କୁରିକା ମୁଁ ଖାଇଦେଲି ବୋଲି କମି ଯାଉଛ। ହଉ ହଉ ତୁ ଖାଇଦଉ ନା ଆମ ପିଲାଟା ମେଞ୍ଚେ ମେଞ୍ଚେ ତ କୁଆଇ ଦେଲା ଖାଇବା ପାଇଁ ସେ ସେଥିପାଇଁ ଖାଉଥିଲା ଆଉ ଖାଇବି ନା ଖାଉଛି ବୋଲି ମୋ ବାପ ଲୋକଟି ମେଞ୍ଚେ ମେଞ୍ଚେ ଖାଉଛି କୁକୁରି। ହଉ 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 ତୁ ଖା ଖା ଭିଡିଓ କରୁଥିଲି ବୋଲି ଖାଉଛି ନା ମୁଁ ଗୋଟେ ଗୋଟେ ଖାଉଛି ହଉ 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 ଖା ଘୋଡେଇ ହବ ପାଗିଲି ଏଇଠି ଗୋଡ ଘଷୁଛି ବାପାଙ୍କର ଆଉ ଘଷିବା ଘଷିକି ଆସିଲା ହଉ ଠିକ ଅଛି ଏଇ ପାଗିଲି ଆସିଗଲା ତେଲ ଫୁଟେଇକି ଆଣିଛି ପାଗଲ ଓ ବାପା ବ୍ଲଗ କରୁଛ ମୋ ବାପା ବୋଉଙ୍କୁ ଘଷି ଦେଇକି ଆସିଲି ହଉ ଦେଖା ତ ମୁଁ ଘଷି ଦେବି ପାଗିଲି ବାପା ବୋଉଙ୍କୁ ତେଲ ମାଲିସ କରି ଘଷି ଦେଇକି ଆସିଲା ଏ ମତେ ଘଷି ଦବ ଆପଣମାନେ ଜାଣିଛନ୍ତି ମୋ ପାଗଲ ଦେହ ଭଲ ନାହିଁ। ମୋ ପାଗଲ ଆଜି ପାଣିରେ ଏପଟ ସେପଟ ହେଇକି ମୋ ପାଗଲକୁ ପୁରା ଥଣ୍ଡା ହେଇଯାଇଛି। ମୋ ପାଗଲ ଗୋଡ଼ରେ ଗରମ ଗରମ ସୋରିଷ ତେଲ ଫୁଟେଇ ଘଷି ଦେଲେ ପାଗଲ ଦେହ ଭଲ ହେଇଯିବ। ସାଙ୍ଗମାନେ
ଆଜିର ଭିଡ଼ିଓ ଏଇଠି ଶେଷ ହେଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।